ସାଙ୍ଗ ଜାଣିଛୁ ଆମ ବୁଢା ଆଜି ଚାଲିଗଲା ରେ। ସବୁ ଭଲ ଥିଲା, ବହୁତ ଭଲ ଥିଲା। ସେ ତାର ଯୋଉ ହାନିଆଟା ହେଇନଥିଲା ବହୁତ ବଡ ହେଇଯାଇଥିଲା, ଆଉ ଚାଲିକି ଯାଉଥିଲା ବାଟରେ ପଡିଗଲା ଆଉ ଫାଟିଗଲା। କଣ ହାର୍ନିଆ? ନା ହାର୍ନିଆ ନୁହେଁ, ମୁହଁଟା ଫାଟିଗଲା। ମତେ ଘରେ କହିଲେ ଯାହା ତୁଳା ନେଇ ଆସିବୁ। ମୁଁ ତୁଳା ଆଣିବାକୁ ଯାଇଥିଲି। ତୁଳା ନେଇକି ଆସିଲା ବେଳକୁ ନା ନାଇଁ ନାଇଁ ନାଇଁ, ମୁହଁ ପୋଛିବାକୁ ନୁହେଁ, ନାକରେ ଆଉ କାନରେ ଦବ, କାରଣ ସେତେବେଳେ ଜେଜେବାପା ଚାଲିଗଲାଣି। ଜାଣିଛୁ ଗୋଟେ ଭୁଲ କରିଦେଇଥିବୁ। ମତେ ଜେଜେବାପା କହିଥିଲା କାଲିଟି ସନ୍ଧ୍ୟାବେଳେ ଚବନ ପ୍ଲାଷ୍ଟିକ ଆଣିବୁ ଖାଇବି। ଆଉ ଦେଖିଲା ବେଳକୁ ମୁଁ କଣ କଲା, ଯିବାକୁ କଷ୍ଟ ପଡିବ ବୋଲି ପୁଦିନା ପତ୍ର ବାଟି ତା ଦେହରେ ଚିନି ଟିକେ ଗୋଳେଇକି ଦେଇ ଦେଇଥିଲି। ଆଉ ବୁଢାଟା ଜାଣିପାରିଲାନି, ଖାଇ ଦେଇଥିଲା ସବୁ ଯାକ। ଏ ଭୁଲ ପାଇଁ ନିଜକୁ କେବେ କ୍ଷମା କରିପାରିବିନି। ବହୁତ ବଡ ଭୁଲ ହେଇଗଲା ମୋର। ତୁ ଶୁଣୁଛୁ ନା? ହଁ ଶୁଣୁଛି, କହୁନୁ। ଗୋଟେ କଥା କହିବି ସାଙ୍ଗ, ହଁ କହ କହ। ଯେତେକ ଜଗତର ଗାଁ ସବୁ ମରିଥିଲେ ତୁ ସେଇଦିନ ଜନ୍ମ ନେଇଥିଲୁ।